ସାମାଜିକ କାଳାଂଶକୁ ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ତ ପୂର୍ବ କାଳାଂଶରେ ଆମେ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି ବିଷୟଟିକୁ ପଢ଼ିଥିଲେ ଏବଂ ତାର ଅଭ୍ୟାସ କାର୍ଯ୍ୟ କରିଥିଲେ। ତ ଏଇ ଅଧ୍ୟାୟଟିରେ ଆମେ ଆମ ଜାତୀୟ ଏକତା ଓ ଆମେ ଏଇ ବିଷୟଟିକୁ, ଏଇ ପ୍ରସଙ୍ଗଟିକୁ ପଢ଼ିବା। ତ ସମସ୍ତେ ଜାଣିଛନ୍ତି, ଆମ ଦେଶର ନାଁ ହେଉଛି ଭାରତ। ଆମ ରାଜ୍ୟର ନାମ କ'ଣ? ଓଡ଼ିଶା। ତାହେଲେ ଆମ ଦେଶ ଭାରତ। ଏହି ଦେଶରେ କୋଟି କୋଟି ଲୋକ ବାସ କରନ୍ତି। ଆମ ସମସ୍ତଙ୍କର ଚାଲିଚଳନ, ଭାଷା ବି ଅଲଗା ଆଉ ଖାଇବା ପିଇବା ବି ଅଲଗା। ଓଡ଼ିଆ, ବଙ୍ଗଳା, ହିନ୍ଦୀ, ତାମିଲ, ତେଲୁଗୁ, ମରାଠୀ, କନ୍ନଡ଼, ଅସମିଆ ଆଦି ଅନେକ ଭାଷାରେ ଆମ ଦେଶର ଲୋକମାନେ କଥାବାର୍ତ୍ତା ହୁଅନ୍ତି। ଆଉ ଆମର ରାଷ୍ଟ୍ରଭାଷା ହେଉଛି ହିନ୍ଦୀ। ତ ଆମ ଦେଶରେ ଅନେକ ଧର୍ମର ଲୋକ ବାସ କରନ୍ତି। କେତେକ ଧର୍ମର ଉପାସନା ସ୍ଥଳ, ଧର୍ମ ଗ୍ରନ୍ଥର ନାମ ତଳ କୋଠରୀରେ ଦିଆଯାଇଛି, ତାକୁ ଆମେ ଦେଖିବା। ତ ଏଠି ଧର୍ମ ଦେଇଦେଇଛି, ହିନ୍ଦୁ ଧର୍ମ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ, ଏଇ ପାଞ୍ଚଟି ଧର୍ମ ଦେଇଛି। ଆଉ ତାର ଉପାସନା ସ୍ଥଳ ଦେଇଛି ଏବଂ ଧର୍ମ ଗ୍ରନ୍ଥର ନାମ ମଧ୍ୟ ଦେଇଛି। ତ ଆମେମାନେ ସମସ୍ତେ ହିନ୍ଦୁ। ଆମମାନଙ୍କ ମଧ୍ୟରେ ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ ଏଇ ଧର୍ମର ଲୋକ ବି ଅଛନ୍ତି। ତ ହିନ୍ଦୁମାନେ ଉପାସନା ପାଇଁ ମନ୍ଦିରକୁ ଯାଆନ୍ତି ଆଉ ତାଙ୍କର ଧର୍ମଗ୍ରନ୍ଥର ନାମ ହେଉଛି ଗୀତା। ସେମିତି ମୁସଲମାନ ମାନେ ମସଜିଦକୁ ଯାଆନ୍ତି, ତାଙ୍କର ଧର୍ମଗ୍ରନ୍ଥର ନାମ ହେଉଛି କୋରାନ। ଖ୍ରୀଷ୍ଟିଆନ ମାନେ ଗିର୍ଜା ଯାଆନ୍ତି, ତାଙ୍କର ଧର୍ମଗ୍ରନ୍ଥର ନାମ ବାଇବେଲ। ଆଉ ଶିଖ ମାନେ ଗୁରୁଦ୍ୱାର ଯାଆନ୍ତି, ତାଙ୍କର ଧର୍ମଗ୍ରନ୍ଥର ନାମ ଗ୍ରନ୍ଥ ସାହେବ। ବୌଦ୍ଧମାନେ ବୌଦ୍ଧ ବିହାର ଯାଆନ୍ତି ଆଉ ତାଙ୍କର ଧର୍ମଗ୍ରନ୍ଥର ନାମ ହେଉଛି ତ୍ରିପିଟକ। ତ ଏସବୁକୁ ନିଜେ ମନେ ରଖିବେ। ତ ଆମେ ଆଗରୁ ଜାଣିଛେ, ଆମ ଦେଶର ଜଳବାୟୁ ଆଉ ଭୂମି ରୂପ ଭିନ୍ନ ଭିନ୍ନ। ସେଥିପାଇଁ ଆମ ଖାଦ୍ୟ, ପୋଷାକ ଓ ବେଶଭୂଷା ମଧ୍ୟ ଭିନ୍ନ ଭିନ୍ନ। କିନ୍ତୁ ଆମେ ସମସ୍ତେ ମିଳିମିଶି ଚଳୁଛେ, ସମସ୍ତଙ୍କ ସୁଖ ଦୁଃଖରେ ଭାଗ ନେଉଛେ, ପର୍ବପର୍ବାଣୀକୁ ଏକାଠି ପାଳୁଛେ, ଅନେକ ଅନ୍ୟର ବିପଦ ବେଳେ ସାହାଯ୍ୟ କରୁଛେ। ଦେଶର ଉନ୍ନତି ପାଇଁ ଆମ ସମସ୍ତଙ୍କର ଲକ୍ଷ୍ୟ ବା ଦେଶର ଉନ୍ନତି ହେଉଛି ଆମ ସମସ୍ତଙ୍କର ଲକ୍ଷ୍ୟ। ଆମେ ନିଜକୁ ଗୋଟିଏ ମାଆର ପୁଅ ଝିଅ ବୋଲି ମନେ କରୁ। ଏତେ ଭିନ୍ନତା ଥାଇ ମଧ୍ୟ ଆମେ ସମସ୍ତେ ଦେଶ ଓ ବିଦେଶରେ ଆମକୁ ଭାରତୀୟ ବୋଲି ପରିଚୟ ଦେଉ। ଏହା ହେଉଛି ଆମର ଜାତୀୟ ଏକତା। ତାହେଲେ ଜାତୀୟତା କାହା କୁହାଯାଏ? ବିଭିନ୍ନ ପ୍ରକାର ଭିନ୍ନତା ଥାଇ ମଧ୍ୟ ଆମେ ସମସ୍ତେ ଦେଶ ବିଦେଶରେ ଆମକୁ ଭାରତୀୟ ବୋଲି ନିଜେ ପରିଚୟ ଦେଉଛେ। ତ ଏହା ହେଉଛି ଆମର ଜାତୀୟ ଏକତା। ଆମେ ଆମର ଜାତୀୟ ଏକତା ରକ୍ଷା କରିବା ନିମନ୍ତେ ବିଭିନ୍ନ ସମୟରେ ପରୀକ୍ଷାର ସମ୍ମୁଖୀନ ହେଉଛେ। ଇଂରେଜମାନେ ଅତୀତରେ ଆମ ଦେଶକୁ ଶାସନ କରୁଥିଲେ। ଆମେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏକଜୁଟ ହୋଇ ସେମାନଙ୍କ ବିରୋଧରେ ଲଢ଼ିଥିଲେ। ସେମାନେ ଆମ ଶକ୍ତି, ସାହସ ଓ ଏକତା ନିକଟରେ ହାର ମାନିଥିଲେ। ଆମ ଦେଶ ଛାଡ଼ି ସେମାନେ ପଳାଇଥିଲେ। ଆମେ ଆମ ଦେଶର ଶାସନ ଆମ ହାତକୁ ନେଇଛେ, ଆମକୁ ନିଜ ଇଚ୍ଛା ଅନୁସାରେ ଶାସନ କରିଛେ। ଏହିପରି ଆମେ ଏକ ସ୍ୱାଧୀନ ଦେଶର ନାଗରିକ ରୂପେ ପରିଗଣିତ ହେଲେ। ଆମେ ଯେତେବେଳେ ଇଂରେଜ ସରକାରଙ୍କ ଅଧୀନରେ ଥିଲେ, ସେତେବେଳେ କ'ଣ ଆମେ ପରାଧୀନ ଥିଲେ। କିନ୍ତୁ ଯେତେବେଳେ ସେମାନଙ୍କ ନିକଟରୁ ଆମେ ତାଙ୍କ ବିରୋଧରେ ଲଢ଼ିଲେ, ତାହେଲେ ଆମେ କ'ଣ ଆମ ଶାସନ ଆମ ନିଜ ହାତକୁ ନେଲେ। ତ ଆମର ଏବେ କେଉଁ ଶାସନ ଚାଲିଛି? ଗଣତନ୍ତ୍ର ଶାସନ ଚାଲିଛି। ତ ଏଠି ଦେଇଛି, କେତେଟି ଚିତ୍ର ଦେଇଛି ବାପୁଙ୍କର। ତୁମେ ଜାଣିଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଲେଖ। ତ ଆମେ କେଉଁ କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଜାଣିଛେ? ସୁଭାଷ ଚନ୍ଦ୍ର ବୋଷ, ଲକ୍ଷ୍ମଣ ନାୟକ, ଚନ୍ଦନ ହଜୁରୀ, ତାନ୍ତିଆ ଟୋପେ, ଗୋପବନ୍ଧୁ ଦାସ, ରମା ଦେବୀ, ମାଳତୀ ଦେବୀ, ଲକ୍ଷ୍ମୀବାଇ, ବୀର ସୁରେନ୍ଦ୍ର ସାଏ। ତ ଏଇମାନେ ହେଉଛନ୍ତି, ଆହୁରି ବି ଅନେକ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି। ତ ଆମେ କେତେ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଜାଣିଲେ। ତ ବହୁ କଷ୍ଟରେ ଆମ ଦେଶ ଓ ରାଜ୍ୟର ସ୍ୱାଧୀନତା ସଂଗ୍ରାମୀମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି। ସବୁଦିନ ପାଇଁ ଆମେ ଆମ ଦେଶର ସ୍ୱାଧୀନତାକୁ ରକ୍ଷା କରିବା ଉଚିତ। ସେଥିପାଇଁ ଆମକୁ ବିଭିନ୍ନ କ୍ଷେତ୍ରରେ ଆମ ଦେଶର ଉନ୍ନତି କରିବାକୁ ପଡ଼ିବ। ଆମ ଦେଶର ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଉନ୍ନତି କଲେ ଆମ ଦେଶ ପ୍ରଗତି ହେବ। ଏବେ ଦେଖିବା, ଏସବୁ କାର୍ଯ୍ୟ କରିବା କେବଳ ସରକାରଙ୍କ କାମ ନୁହେଁ, ଏଥିପାଇଁ ଆମ ସମସ୍ତଙ୍କ ସହଯୋଗ ଲୋଡ଼ା। ଆମେ ଯଦି ଏକତା ନ ରଖି ନିଜ ନିଜ ଭିତରେ କଜିଆ କରିବା, କଳି କଜିଆ କରିବା, ଗଣ୍ଡଗୋଳ କରିବା, ତେବେ ବାହାରର ଶତ୍ରୁମାନେ ସୁଯୋଗ ପାଇବେ ଓ ଦେଶକୁ ଆକ୍ରମଣ କରିବେ। ଆକ୍ରମଣର ମୁକାବିଲା ପାଇଁ ସରକାରଙ୍କ ଅର୍ଥ, ସମୟ ବ୍ୟୟ ହେବ। ଦେଶର ପ୍ରଗତିରେ କ'ଣ ହେବ? ବାଧାପ୍ରାପ୍ତ ହେବ। ଦେଶର ପ୍ରଗତି ହେବ ନାହିଁ। ତେଣୁ ଦେଶ ଉନ୍ନତିର ମୂଳମନ୍ତ୍ର ହେଉଛି ଲୋକମାନଙ୍କର ସହଯୋଗ ଓ ଜାତୀୟ ଏକତା। ତ ଜାତୀୟ ଏକତା କେମିତି ରହିବ? ଯଦି ଆମେ ନିଜ ନିଜ ଭିତରେ କଳି କଜିଆ ନ କରିବା, ଗଣ୍ଡଗୋଳ ନ କରିବା, ତେବେ ବାହାର ଶତ୍ରୁମାନେ ଆମ ଉପରେ ଆକ୍ରମଣ କରିପାରିବେ ନାହିଁ, ଆମ ଦେଶ ଉପରେ। ତ ଦେଶ ଉନ୍ନତିର ମୂଳମନ୍ତ୍ର ହେଉଛି ଲୋକମାନଙ୍କର ସହଯୋଗ ଆଉ ଜାତୀୟ ଏକତା। ତାହେଲେ ଦେଶର ଉନ୍ନତି ପାଇଁ ଆମେ କ'ଣ କରିବା ଦରକାର? ଦେଶର ଉନ୍ନତି ପାଇଁ ଆମକୁ ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ଏସବୁ କ୍ଷେତ୍ରରେ ଉନ୍ନତି କରିବାକୁ ପଡ଼ିବ। ସଭିଏଁ ସୁଖରେ ରହି ନିରାମୟ ଜୀବନ ଜୀବନ ବିତାଇଲେ ଦେଶର ଉନ୍ନତି ହେବ। ଯଦି ଆମେ ମିଳିମିଶି କାମ ନ କରିବା, କ'ଣ ହେବ? ମିଳିମିଶି ଯଦି କାମ ନ କରିବା, ଆମ ଭିତରେ କ'ଣ କଜିଆ ଲାଗିବ, ଗଣ୍ଡଗୋଳ ସୃଷ୍ଟି ହେବ। ଫଳରେ ବାହାର ରାଜ୍ୟର ଶତ୍ରୁମାନେ, ବାହାର ଦେଶର ଶତ୍ରୁମାନେ ଆମ ଦେଶକୁ ଆକ୍ରମଣ କରିବାକୁ ସୁଯୋଗ ପାଇବେ। ଆକ୍ରମଣର ମୁକାବିଲା ପାଇଁ ସରକାରଙ୍କର ସମୟ ନଷ୍ଟ ହେବ, ଅର୍ଥ ମଧ୍ୟ ନଷ୍ଟ ହେବ। ଫଳରେ ଦେଶର ପ୍ରଗତିରେ ବାଧା ସୃଷ୍ଟି ହେବ। ତ ଜାତୀୟ ଏକତାର ଅର୍ଥ କ'ଣ? ଜାତୀୟ ଏକତାର ଅର୍ଥ ହେଉଛି ଚାଲିଚଳନ, ଭାଷା, ଧର୍ମ, ଖାଦ୍ୟ, ପୋଷାକ ଓ ବେଶଭୂଷାରେ ଆମେ ଭିନ୍ନ ଭିନ୍ନ ହେଲେ ମଧ୍ୟ ଆମେ ସମସ୍ତେ ଯେତେବେଳେ ଦେଶ ଓ ବିଦେଶରେ ଆମକୁ ଭାରତୀୟ ବୋଲି ପରିଚୟ ଦେଉଛେ, ଏହା ହିଁ ହେଉଛି ଆମର ଜାତୀୟ ଏକତା। ତ ଏ ବିଷୟଟିକୁ ସମ୍ପୂର୍ଣ୍ଣ ବୁଝିପାରିଥିବେ।